Hey friends, welcome back to my channel Gito's vlog. আজি ଖୁଦୁରୁକୁଣୀ ଓଷା ପାଇଁ ପ୍ରିପାରେସନ୍ ଚାଲିଛି। ତ ମୁଁ ନେଇକି ଯାଉଛି ହାଣିବା ପାଇଁ କ'ଣ କତା। ତ ସେ ଯେଉଁ କଣିରେ ଡେକୋରେସନ୍ କରିବି ବୋଲି ତ ମୋ ବାଡ଼ିକି ଯାଉଛି। ମୋ ଭାଇ ପ୍ରିପେୟାର କରିବ ବୋଲି। ତ ଆମ ବାଡ଼ିରେ ଏମିତି ବର୍ଷା ହେଇକି ପୁରା ରାସ୍ତାଟା ପୁରା ଜଙ୍ଗଲ ଭଳିଆ ହେଇଯାଇଛି। ଏତେ ସମସ୍ୟାର ସମ୍ମୁଖୀନ କରି ଫାଇନାଲି ମୁଁ ଗୋଟିଏ ଷ୍ଟେପ୍ ଆଗକୁ ଯାଇ ପହଞ୍ଚିଗଲି ବାଡ଼ିରେ। ଆମର ଯେଉଁ ବାଉଁଶ ବାଡ଼ି ସେଠି ଅଛି, ସେଠି କଣି ମୋ ଭାଇ ରଖିଥିଲା। ଟିକେ ମୋଟା କଣି ଦରକାର ଥିଲା। ତ ମୋ ବାଡ଼ିରେ ଭୃଷଙ୍ଗ ପତ୍ର ଥିଲା। ଭୃଷଙ୍ଗ ପତ୍ର ତୋଳିକି ଦେଇ ସାରିଲା ପରେ କଣିକୁ ପ୍ଲେନ୍ କରିବାରେ ଲାଗିଗଲା। ଦେନ୍ ମୁଁ ଟିକେ ସେଠି ବାଡ଼ିର ଭ୍ୟୁକୁ ଏନ୍ଜୟ କରିଥିଲି, କାହିଁକିନା ବର୍ଷାରେ ସବୁକିଛି ସବୁଜିମା ଦେଖାଯାଏ। ତ ସେଠି ମୋତେ କେବଳ ଗ୍ରୀନେରୀ ସିନେରୀ ବହୁତ ହି ସୁନ୍ଦର ଲାଗିଲା। ଆଉ ଆମ ବାଡ଼ିରେ ଯେଉଁ ବାତାବି ଗଛ ଅଛି, ବହୁତ ସାରା ବାତାବି ହେଇଥିଲା। ତା ସାଙ୍ଗରେ ଆମ ସହ ଆମର ଏଇ ଡଗି ବି ପଳେଇ ଆସିଥିଲା। ଦେନ୍ ମୁଁ ଚାଲିଲି ବ୍ଲଗ୍ କରି ଏବେ ଆଗାମୀ ଇଏରେ ଦେଖେଇବି। ତ ଆମର ଖୁଦୁରୁକୁଣୀ ଓଷା କ'ଣ ହେଉଛି କ'ଣ ନାହିଁ ଏବେ ଏଠୁ ଦେଖନ୍ତୁ। ଆମର ମୁଁ ଏକୁଟିଆ ଆସିଛି। ଯେଉଁ ରିଲ୍ସ ଦେଖିକି ଆସିଥିଲି କରିବି ବୋଲି, ଯେ ଗ୍ରୁପ୍ ହେଇକି ଆମର ଫୁଲ ତୋଳା, ବଟ୍ ଏଠି ଗ୍ରୁପ୍ ବୋଲି ମୁଁ କିଛି ବି ଜାଣିପାରୁନି। ଆସିକି ଷ୍ଟାର୍ଟ କରିଛି, କେହି ବି ଆସିନାହାନ୍ତି। ଦେଖିବା ଆ ପରେ କିଏ ଯୋଗଦାନ କରୁଛନ୍ତି। ମୋତେ ଲାଗୁଛି ଆମର ଗୋଟିଏ ଗାଁରେ ଭଲ ଅନୁଷ୍ଠାନଟିଏ ବଜାଇ ରଖିଛୁ। ଆମେ 3 ଜଣ ଛଡ଼ା ଆଉ ଲଗା ଦେନ୍ ସମୟର ବିଳମ୍ବରେ ଗୋଟିଏ ପରେ ଗୋଟିଏ ସମସ୍ତେ ଆମର ଗର୍ଲସ୍ ଟିଙ୍ଗଡଙ୍ଗ ଗର୍ଲସ୍ ଗ୍ରୁପ୍ ଆସିଗଲେ। ଏବେ ବହୁତ ହି ବଢ଼ିଆ ମଜା ହେଉଛି ଆଉ ବହୁତ ବଢ଼ିଆ ସେ ଆମେ ଏନ୍ଜୟ କରି ଠାକୁରଙ୍କ ଡେକୋରେସନ୍ ବନାଉଛୁ। ଆସନ୍ତୁ ଦେଖିବା ଫାଇନାଲ୍ ଲୁକ୍ କେମିତି କ'ଣ ହେଉଛି। ଫାଇନାଲ୍ ଲୁକ୍ ଯିବା ପାଇଁ ଆମେ କେତେ ସବୁ ଷ୍ଟ୍ରଗଲ୍ କରୁଛୁ, ଆସନ୍ତୁ ଦେଖିବା। ଆଉ ହଁ, ମୋ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜୟ ମା ଖୁଦୁରୁକୁଣୀ ଲେଖନ୍ତୁ। ଆଉ ଏକଥା ମଧ୍ୟ ଲେଖିବେ ଯେ ଆମ ଡେକୋରେସନ୍ କେମିତି ହେଇଥିଲା। ଆମ ମାଆ ବର୍ଷକରେ ଥରେ ଆସନ୍ତି, ଆଉ ସେଇ ଯେଉଁ ମୋମେଣ୍ଟଟାକୁ ଆମେ ବହୁତ ହି ବଢ଼ିଆ ସେ ଏନ୍ଜୟ କରୁ। ବହୁତ ହି ମେମୋରେବଲ୍ ଆଉ ବହୁତ ହି ସୁନ୍ଦର ଲାଗେ। ସବୁ ବର୍ଷ କିଛି ନା କିଛି ନୂଆ ଜିନିଷ ଆମେ କରିବାକୁ ଟ୍ରାଏ କରୁ। ତା ପରଦିନ ରବିବାର ଦିନ ଯେଉଁଦିନ ଖୁଦୁରୁକୁଣୀ ପୂଜା ହୋଇଥାଏ, ତ ସେଇଦିନ ଆମେ ସମସ୍ତେ ଓଷା କରି ଗାଧୋଇ ପାଧି ବାହାରି ଗଲୁ ଠାକୁରାଣୀ ଗାଧୋଇବା ପାଇଁ। ଆମର ସେଇଦିନ ଫାଷ୍ଟ ପାଳି ଠାକୁରାଣୀ ଗାଧୁଆ ହୁଏ। ମାଆଙ୍କ ପୂଜା ଲାଗି ଯେଉଁ ପାଞ୍ଜି ଆସିଥିଲା, ନନା ତାଙ୍କୁ ଜମା ବି 2 ଭାଗରେ ବିଭକ୍ତ କରିପାରୁନଥିଲେ। ମୁଁ କହିଲି ଦିଅନ୍ତୁ, ଏଇଟା ହାତରେ ହିଁ ହେଇଯିବ, କିଛି ଦରକାର ନାହିଁ ୟା ପାଇଁ କିଛି ଅସ୍ତ୍ରଶସ୍ତ୍ର ଆଣିବା। ତାହେଲେ ମୁଁ ଫାଇନାଲି ତାକୁ ଫାଳ ତ କରିଦେଲି, କିନ୍ତୁ ଭିଡ଼ିଓଟା କ୍ଲିକ୍ କରିପାରିଲିନି। କାହିଁକିନା ଭିଡ଼ିଓଟା ମୁଁ ହିଁ କ୍ଲିକ୍ କରୁଥିଲି, ତ ମୁଁ ହିଁ ଫାଳ କରିବି, ତ ମୁଁ ହିଁ କେମିତି ଭିଡ଼ିଓ କରିବି ଯେ। ଦେନ୍ ଏଠି ଭୋଗକଟା ଷ୍ଟାଇଲ୍ ଆପଣମାନେ ଦେଖିଲେ ନା, ଆମ ଝିଅମାନେ ବହୁତ ବୁଦ୍ଧିମାନ। ଠାକୁରାଣୀ ଗାଧୋଇ ସାରିଲା ପରେ ଆମେ ପାଦୁକା ପାଇ ଆମେ ମାଆଙ୍କର ପୂର୍ବରୁ ଯେଉଁ ପ୍ରିପାରେସନ୍ ଥିଲା, ଯେମିତିକି କଳସୀ ବସେଇବା, ଫୁଲ ଆର ସବୁ ପ୍ରିପେୟାର କରିବା, ଏମିତି ସବୁ ଆଗାମୀ କାମଗୁଡ଼ା ସାରି ଆମେ ସଜବାଜ ହୋଇ ଆସିଗଲୁ ଏବେ ପୂଜା କରିବାକୁ। ଆମ ମାଆଙ୍କୁ ଦେଖ କେତେ ସୁନ୍ଦର ହେଇଛନ୍ତି।
मुंड एमती रही जाऊँगी मुंड टोटाल देखे ही पारे लगाई तू लगे दो बाउटे ଏବେ ସବୁ ଝିଅ ଆସିବା ସହିତ ସବୁ ଘରର ଭୋଗ ମଧ୍ୟ ଆସିଗଲା। ଏବେ ଭୋଗକୁ ଆମେ ହିଁ ବ୍ରାହ୍ମଣ ଆମେ ହିଁ ପୂଜା କରିବୁ ଆମେ ହିଁ ସବୁକିଛି ତ ଏବେ ଭୋଗ କରିବା। ସମସ୍ତେ ଖାଇସାରିଛନ୍ତି ବୋଲି ସେ ରହିଛନ୍ତି ଏତେ ପର୍ଯ୍ୟନ୍ତ ତୁ ଖାଇ ধর হাতে সবাই খেয়ে ছড়া पिंकी गुडू भोग ए रेडी हो गला। एबे सब छुआ को समस्त को बंटा हो गला।